हाय सांगमाने मु आज आपण मानक गोटे नुआ गप कहबी। जदि गपटी भल लगिला तेबे लाइक करिवे, सब्सक्राइब करिवे। तेबे चलंतु गपटी आरंभ करिबा। दिनकर कथा। नई कूल एक विराट गछटिए थाए। से गछ डाल रे गोटे चढ़ई बसा बांधि रहुथाए। सबुदिन सकाळे चढ़ई खाद्य संग्रह करने को जाए। संध्या हवा पूर्व फेरी आसे। ସେହି ନଈକୂଳକୁ ଲାଗି ଏକ ଛୋଟିଆ ପାହାଡ଼ଟିଏ ଥାଏ। ସେ ପାହାଡ଼ରେ ଗୋଟେ ମାଙ୍କଡ଼ଟିଏ ରହୁଥାଏ। କିଛି ଦିନ ଗଲା। ଖରା ଦିନ ଯାଇ ବର୍ଷା ଦିନ ଆରମ୍ଭ ହେଲା। ହଠାତ୍ ଦିନେ ବହୁତ ଜୋରରେ ବର୍ଷା ହେଲା। ଚାରିଆଡ଼େ ପାଣିର ସୁଅ ଛୁଟିଲା। ଅତ୍ୟଧିକ ବର୍ଷା ହେତୁ ନଦୀ ମଧ୍ୟ ବଢ଼ିଲା। ଥଣ୍ଡା ପାଗକୁ ବର୍ଷା ମାଡ଼ ଖାଇ ମାଙ୍କଡ଼ଟି ଥରିବାକୁ ଲାଗିଲା। ଶେଷରେ ମାଙ୍କଡ଼ କିଛି ଉପାୟ ନ ପାଇ ଗଛ ଉପରକୁ ଆସିଲା। ଚଢ଼େଇଟି ମାଙ୍କଡ଼କୁ ଦେଖିକି କହିଲା, ମାଙ୍କଡ଼ ଭାଇ, ଭଗବାନ ତମକୁ ହାତ ପାଦ ଦେଇଛନ୍ତି। ତମେ ମୋ ପରି ଘର କରି ରହୁନା। ଏମିତି ଶୀତ କାକର ସହିକି କାହିଁକି ବୁଲୁଛ? ଆମେ ଚଢ଼େଇମାନେ ଆମ ସ୍ୱଳ୍ପ ବୁଦ୍ଧି ବଳରେ ଏକ ଛୋଟ ବସା କରି କେଡ଼େ ଆରାମରେ ରହୁଛୁ। ଏ କଥା ମାଙ୍କଡ଼କୁ ବହୁତ ଖରାପ ଲାଗିଲା। ସେ କିଛି ନ କହି ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ସମୟ ଗଲା ପରେ ବର୍ଷା ମଧ୍ୟ ଛାଡ଼ିଗଲା। ତାପରେ ମାଙ୍କଡ଼ ତାର ଦୁଷ୍ଟ ବୁଦ୍ଧି ଲଗାଇଲା ଏବଂ ଚଢ଼େଇ ଯେଉଁ ଡାଳରେ ବସା ବାନ୍ଧିଥିଲା ସେହି ଡାଳ ଓ ତା ଆଖପାଖ ଥିବା ଅନ୍ୟ ସବୁ ଡାଳ ଗୁଡ଼ାକରେ ଜୋରେ ଜୋରେ ଡେଇଁବାକୁ ଲାଗିଲା। ଯାହାଫଳରେ କି ଚଢ଼େଇର ବସା ତଳେ ପଡ଼ିଗଲା ଏବଂ ତା ଅଣ୍ଡା ଗୁଡ଼ିକ ଫାଟିଗଲା। ଚଢ଼େଇଟି ବହୁତ ମନ ଦୁଃଖ କଲା ଏବଂ ଯିବା ସମୟରେ ଭାବିଲା, ଯେଉଁମାନେ ବିଜ୍ଞ ପଣ୍ଡିତ ସ୍ୱଭାବର ବ୍ୟକ୍ତି ସେହିମାନଙ୍କୁ ଉପଦେଶ ଦିଆଯାଏ। ମୂର୍ଖ ବା ବୋକା ଲୋକଙ୍କୁ ଉପଦେଶ ଦେଲେ ସେ ଏହାକୁ ଠିକ୍ ରୂପେ ଗ୍ରହଣ ନ କରି ଉପଦେଶ ଦେଇଥିବା ବ୍ୟକ୍ତିର ସର୍ବଦା କ୍ଷତି ଚିନ୍ତା